ବାଜି ଗଲେ ଦୋଷ ନାହିଁ। କେମିତି ଦୋଷ ହବ ଯେ, କାରଣ ଇଏ ତ ପ୍ରେମର କଥା ଆରମ୍ଭ, ଏବଂ ଏ ପ୍ରେମର କଥା ସହ କେମିତି ଭାବେ ଏ ଫିଲ୍ମରେ କାହାଣୀ ଗତି କରୁଛି ଦେଖିବାକୁ ପାଇବେ ଆସନ୍ତା ଆସନ୍ତା ଦିନରେ ଜି ସାର୍ଥକରେ ଏ ସିନେମାଟି ଫେରି ଆସିବି କୁଳକୁଦ। 18 ସନ୍ଧ୍ୟା 6:30 ପୁରା ହୋଲ ଫ୍ୟାମିଲି ଗୋଟେ ବହୁତ ଭଲ ଫିଲ୍ମ ଆପଣ ମିସ୍ କରିଯିବେ ଯଦି ଆକୁ ନ ଦେଖିବେ। ଆଣ୍ଡ ସ୍ପେଶିଆଲି ଯଦି ଘରେ ଛୋଟ ଝିଅ ଅଛନ୍ତି ଆପଣ ତାଙ୍କୁ ଫେରି ତ ନିଶ୍ଚୟ ଦେଖିବା କଥା, ଏଇଟା ସବୁ ପରିବାର ଦେଖିପାରିବେ ଏ ସିନେମାଟି। ତେବେ ସୁନ୍ଦର ଗୀତଟି ହେଇଛି, ଗୀତ ବିଷୟରେ ଟିକେ କଥା ହେବା। ମଣ୍ଟୁ ଆଣ୍ଡ ଲିପ୍ସା ବୋଧେ ଏର ଗୀତରେ ଅଛି, ମ୍ୟୁଜିକ୍ ଗୁଡ୍ଲି ଭାଇ, ଗୁଡ୍ଲି ଭାଇ ମ୍ୟୁଜିକ୍ ଡିରେକ୍ଟର ଆଣ୍ଡ ମଣ୍ଟୁ ଛୁରିଆ ଆଣ୍ଡ ଲିପ୍ସା ସିଏ ହେଉଛନ୍ତି ଆମ ଦୁଇ ଜଣ ପାଇଁ କାମ। ସମୟ ମିଳୁଥିଲା ନିର୍ଦ୍ଦେଶକ ସଞ୍ଜୟ ନାୟକ ତ ଛୋଟିଆ ମଣିଷ ନୁହଁ ନା, 50 ଉପରେ ସିନେମା କଲେଣି, ତାଙ୍କୁ ମୁଁ କଣ କହିବି, ତାଙ୍କଠୁ ଶିଖିବି, ଅଭିନୟ ବି ତାଙ୍କଠୁ ଶିଖିଛି, ରିଜୁ କଲେ ଭାରି କୁଲ୍ରେ କରିଛନ୍ତି, କିଛି ଟେନସନ୍ ନାହିଁ। ଏବଂ ଅଭିନୟ ବି ତାଙ୍କ ସାଙ୍ଗେ ମୁଁ ଫାର୍ଷ୍ଟ ଟାଇମ୍ କଲି, ଭାରି ଭଲ ଲାଗିଲା। ଏଠି ଛୋଟ ଝିଅଟି ଅଛି ପ୍ରସିଦ୍ଧି, ସେ ପ୍ରସିଦ୍ଧ ଲାଭ କରିବ ଏଇ ସିନେମା ବେଶୀ, ପ୍ରସିଦ୍ଧି ପ୍ରତି ପ୍ରସିଦ୍ଧି ଲାଭ କରିବାକୁ ପଡିବ। ଆଉ କିଏ କିଏ ସବୁ ଅଭିନୟରେ ଅଛନ୍ତି? ଅଭିନୟରେ ଅଛନ୍ତି ବୀରେନ ମିଶ୍ର ଅଛନ୍ତି, ପ୍ରେମାନନ୍ଦ ଭାଇ ଅଛନ୍ତି, ବିଜୁ ବର୍ଜନା ଅଛନ୍ତି, ଆଉ ଏମାନେ ସବୁ ଅଛନ୍ତି। ଜ୍ୟୋତି ତ ହିରୋ ଅଛନ୍ତି, ହିରୋଇନ୍ ତ ମୂଳରୁ କୁହାଯାଇଛି ଗୀତ ଦେଖିବାକୁ। ପ୍ରଥମ କଥା ହଉଛି ଜି ସାର୍ଥକ, ଆଜ୍ଞା ଜି ସାର୍ଥକ ମୁଁ ଧନ୍ୟବାଦ ଟିକେ ଦେଇଦିଏ ସେ ପ୍ରୀତିକ ସାର୍ଙ୍କୁ ଆଉ ସେ ସାଇ ମଙ୍ଗରାଜ, ସେମାନେ ବସିକି ଗୋଟେ ପ୍ଲାନିଂ ହେଲା, ପ୍ଲାନିଂ ହେଲେ ହିରୋଇନ୍ କିଏ ହବ, ହିରୋଇନ୍ କଥା ଉଠୁ ଉଠୁ ପୁନମ କଥା ଉଠିଲା ବେଳକୁ ସମସ୍ତେ ଇଏସ୍ କହିଲେ। ଖୁସି ଲାଗିଲା ପୁନମ ସାଙ୍ଗରେ କାମ କରିବାକୁ ଇଚ୍ଛା ହେଲା। ଜ୍ୟୋତି ବି ଥିଲା, ପୁନମ କଥା ହିରୋଇନ କଥା ପଡିଲା ତ ହିରୋଇନ ବ୍ୟବସ୍ଥା ଭୁବନେଶ୍ୱର କଟକ ପୁରୀ ବି କିଛି ଜାଗା ହେଇଛି, କୋଣାର୍କ ହେଇଛି, ଆଉ ଲୋକଙ୍କ ପାଖରେ ଗୋଟେ କମ୍ପ୍ଲେନ୍ ବି ଆସୁଛି, ହଲ୍ ସିନେମା ଆଉ ଟେଲି ସିନେମା ଭିତରେ ଗୋଟେ ତାରତମ୍ୟ ଅଛି, ଗୋଟେ ଫରକ ଅଛି, ଏବଂ ଟେଲି ସିନେମା ଗୁଡ଼ିକ ବହୁତ ହାଡ଼ବଡ଼ିରେ ହିଁ।